ଚାଷୀଙ୍କୁ ଘାରିଛି ଚାଷ ଚିନ୍ତା। ଗୋଟିଏ ପଟେ ମୌସୁମୀ ଆଜି ପର୍ଯ୍ୟନ୍ତ ସକ୍ରିୟ ହୋଇନଥିବା ବେଳେ ଅନ୍ୟପଟେ ଚବିଶ ବର୍ଷର ବିଜେଡି ସରକାରଙ୍କ ଜଳସେଚନ ଧୋକା ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଚାଷ ଜମିରେ ଜଳସେଚନ ସୁବିଧା ନାହିଁ କହିଲେ ଚଳେ। ଚାଷୀମାନେ ଚାଷ ପାଇଁ ବର୍ଷା ପାଣି ଉପରେ ପ୍ରାୟତଃ ନିର୍ଭର କରନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ବିଗତ ଦିନରେ ତତ୍କାଳୀନ ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଗ ପକ୍ଷରୁ ଚାଷୀଙ୍କ ଜମିରେ ଜଳସେଚନ ସୁବିଧା ପାଇଁ ଗଭୀର ନଳକୂପ ଖନନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଷୀମାନେ ନିର୍ଦ୍ଧାରିତ ବ୍ୟାଙ୍କରେ ଟଙ୍କା ପୈଠ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ପରେ ଚାଷୀମାନେ ଏଥିପାଇଁ ବ୍ୟାଙ୍କରେ ଟଙ୍କା ପୈଠ ମଧ୍ୟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜମିରେ ଗଭୀର ନଳକୂପ ଖନନ ହୋଇପାରି ନାହିଁ। ବହୁତ ହଇରାଣ ହେଇଛୁ। ଉମରକୋଟ ଗଲୁ, ଫେରି ଆଇଲୁ। ସୁନାବେଡ଼ା ଗଲୁ, ଫେରି ଆଇଲୁ। ଧରମଗଡ଼ ଗଲୁ, ଫେରି ଆଇଲୁ। ଲାଷ୍ଟକୁ ଜୁନାଗଡ଼ରେ ଲାଇନ ଲାଗିକିନା ଗୋଟେ ଦୁଇରେ ଶୋଇକିନା ସେଇଟା କରାହେଇଛି। ବର୍ତ୍ତମାନ ସେଇଟା ଆମକୁ ପଇସା ରିଟର୍ନ କରିଦେଲେ ଆମେ ଚାଷବାସରେ ବି ଲଗାଇଛୁ। ସେ ବୋର୍ ଦେବି ବେଲେ ବିଜେଡ଼ି ସରକାର ଥିଲେ, ଏବେ ତ ବିଜେଡ଼ି ସରକାର ବସି ପଡ଼ିଲେ, ହେଲେ ଆମକୁ ବୋର୍ ଦେବା ଉପରେ ଆର୍ ସମ୍ଭାବନା ନାହିଁ। ଏବେ ଚାଲୁ ସରକାର ଆମ ଯେନ୍ଟା ଅଛି ବିଜେପି ସରକାର, ସେମାନେ କିଛି ଗୋଟେ ପଦକ୍ଷେପ ନେଲେ କେଟା ଗୋଟେ ହେଇପାରିବ ବୋଲି ଆମର ଆଶା। ଘରେ ମୁଡ଼େ କେତେ କଥା ହେଇଗଲୁ ଆଜ୍ଞା, ରାତ ସାରା ଦିନ ସାରା ଆମେ ସେଠି ଠାଡ଼ ହେଲୁ ବି କରଲୁ, ମାତ୍ର କରଲୁ, ମାତ୍ର ପଇସା ବାନ୍ଧି ବାନ୍ଧି କରି ବେଶୀ ବେଶୀ ଦୂର ବୁଲୁ, ଖର୍ଚ୍ଚ ବାର୍ଚ୍ଚ ବେଶୀ ହେଲା, କିଛି କରିବିନି ପାରୁ। ଘର ବେଲେ ପାଣି ବେଲେ ତ ଆମର ବିଲକୁଲ ନେଇ ନା ଆଜ୍ଞା, ଆମର ଏରିଆ ନା, ସେଥିର ଲାଗି ଘର ଗୋଟେ ହେଲେ ହବ ବୋଲି ସୁବିଧା ହାୱା ହେଲେ ବୋଲି କହିଲୁ ତ ନେଇ ହେଇପାରୁଛି କେନ୍ତା କହୁ। ଟଙ୍କା ପୈଠ କରିବାର ଛଅ ମାସ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଚାଷୀଙ୍କ ଜମିରେ ଗଭୀର ନଳକୂପ ଖନନ ହୋଇନାହିଁ। ବ୍ଲକର ଗରିବ ଚାଷୀମାନେ ସଠିକ୍ ସମୟରେ ଓ ବର୍ଷକୁ ଦୁଇଥର ଚାଷ ଅମଳ ହେବା ନେଇ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଚାଷୀଙ୍କ ଜମିରେ ରିହାତି ମୂଲ୍ୟରେ ଗଭୀର ନଳକୂପ ଖନନ କରିବା ପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିପାଇଁ ଚାଷୀମାନଙ୍କୁ 20,000 ଟଙ୍କା ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଚନ୍ଦାହାଣ୍ଡି ବ୍ଲକରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗତବର୍ଷ ସ୍ଥାନୀୟ ଚାଷୀମାନେ ଚାଷ କାମ ଆରମ୍ଭରୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଗତବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନେ ଚାଷ କାମ କରିପାରିନଥିଲେ, ତେଣୁ ଶହଶହ ହେକ୍ଟର ଜମି ପଡ଼ିଆ ପଡ଼ି ରହିଥିଲା। ତେବେ ଯେଉଁ ଚାଷୀମାନେ ଜମିରେ ଗଭୀର ନଳକୂପ ଖନନ କରିଛନ୍ତି, ସେମାନେ ଚାଷ କାମ ଠିକ୍ ସମୟରେ କରିଥିଲେ ମଧ୍ୟ ଅମଳ କମ୍ ହୋଇଥିବା ଅଭିଯୋଗ। ଆଗାମୀ ଦିନରେ ଯଦି କାର୍ଯ୍ୟକ୍ରମ ଶୀଘ୍ର ମାନେ କରାନଯାଏ, ତାହେଲେ ଚାଷୀ ବିଭିନ୍ନ ଚାଷୀ ସଂଗଠନ ତରଫରୁ ଗୋଟେ ଆନ୍ଦୋଳନକୁ ଦୁର୍ବାର କରାଯିବ, ଏବଂ ଦରକାର ପଡ଼ିଲେ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି ତା ଘରେ କରାଯିବ, ଏବଂ ଯେଉଁ ତତ୍କାଳୀନ ଉପଦେଷ୍ଟା ରହିଥିଲେ ଆମ ନବରଙ୍ଗପୁର ଜିଲ୍ଲାର ଜଣେ ବିଜୁ ଜନତା ଦଳ ନେତା, ତାଙ୍କର ବାସଗୃହକୁ ମଧ୍ୟ ଘେର କରାଯିବ। ସେଥିପାଇଁ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ସଜବାସ ହେଉଛନ୍ତି। ସବୁ ବ୍ଲକରେ ଆମେ ଟେକ୍ଅପ୍ କରିକି ସମସ୍ତଙ୍କର କାର୍ଯ୍ୟ ନେବୁ, ଏବଂ ଟାର୍ଗେଟ୍ ଅନୁସାରେ ଆମେ ନିଶ୍ଚିତ ଭାବରେ ତାକୁ କମ୍ପ୍ଲିଟ୍ କରିବୁ। ସରକାର ମଧ୍ୟ ପ୍ରତିବଦ୍ଧତା ଅଛନ୍ତି ଯେ ତାକୁ କରିବା ପାଇଁ ହେବ। ଏଇଟା ଏ ସ୍କିମ୍ କେବେ ବନ୍ଦ ହେବ ନା, ଏବେ ଯେତିକି ଲୋକ ଆପ୍ଲାଏ କରୁଛନ୍ତି ନିହାତି ଏହାର ହେବ ବୋଲି ଯାହା ଆମର ସୂଚନା, ଏବଂ ଅତୀତରେ ଆମର ହେଡ୍ ଅଫିସ୍ ସ୍ତରରୁ ଯାହା ମିଟିଂ ହେଇଥିଲା ସବୁ ଠିକ୍ଠାକ୍ ହେଇଛି। ଆମେ ସେ ଅନୁସାରେ ସବୁ କାର୍ଯ୍ୟକ୍ରମ କରୁଛୁ, ଟାର୍ଗେଟ୍ ଦିଆହେଉଛି, ଚାଲିଛି। ନାଇଁ ନାଇଁ କିଛି ଦ୍ୱନ୍ଦ୍ୱ କିଛି ନାହିଁ, ଆମର ଯାହା ସୂଚନା ଅଛି ହେଡ୍ ଅଫିସ୍ ଲେଭେଲରୁ ଆମେ ଡିସ୍କସନ୍ କରିଥିଲୁ, ଏମ୍ଡି ଆମର ସାର୍ ରିଭ୍ୟୁ କରିଥିଲେ, ସେ ସବୁ ଯେତେ ଲୋକ ଆପ୍ଲାଏ କରିଛନ୍ତି ସମସ୍ତଙ୍କର ବୋରୱେଲ ନିହାତି ଭାବରେ ହେବ। ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ପହଞ୍ଚିଥିଲେ ମଧ୍ୟ ଚନ୍ଦାହାଣ୍ଡି ବ୍ଲକରେ ବର୍ଷାର ଦେଖା ନାହିଁ। ଚାଷୀ ନିଜ ଜମିକୁ ପ୍ରସ୍ତୁତ କରି ଧାନ ବୁଣି ଆକାଶକୁ ଚାହିଁ ବସିଛି। ତେବେ ତତ୍କାଳୀନ ବିଜେଡି ସରକାର ଚାଷୀଙ୍କୁ ହତାଶ କରିଥିବା ବେଳେ ବିଜେପି ସରକାର ଆସିବା ପରେ ଚାଷୀଙ୍କ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ନବରଙ୍ଗପୁରରୁ ସୁମିତ ଘଣ୍ଟ, ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।